ପରେ ଓ ନୀଳାଦ୍ରି ବିଜେ ପୂର୍ବରୁ ରଥଯାତ୍ରାର ବିଶେଷ ନୀତି ହେଉଛି ଅଧରପଣା। ଆଷାଢ଼ ଶୁକ୍ଳ ପକ୍ଷ ତ୍ରୟୋଦଶ ତିଥିରେ ଅଧରପଣା ଭୋଗ କରାଯାଇଥାଏ। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଓ ସନ୍ଧ୍ୟା ଆଳତି ପୂର୍ବରୁ ଏହି ନୀତି ଅନୁଷ୍ଠିତ ହୋଇଥାଏ। ରଥାରୂଢ଼ ତିନି ଠାକୁରଙ୍କ ଅଧରକୁ ସ୍ପର୍ଶ କରୁଥିବା 3ଟି ଲେଖାଏଁ ଡେଙ୍ଗା ପଣାହାଣ୍ଡି ଭୋଗ ଲାଗେ। ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ରଥର ବିଜେ ପ୍ରତିମା ଶ୍ରୀ ମଦନ ମୋହନ ଓ ଶ୍ରୀ ବଳଦେବଙ୍କ ରଥର ବିଜେ ପ୍ରତିମା ରାମ ଓ କୃଷ୍ଣଙ୍କୁ ମଧ୍ୟ ଆଉ 3ଟି ଛୋଟ ପଣାହାଣ୍ଡି ଭୋଗ ଲାଗୁଥିଲା। କିନ୍ତୁ ଏବେ 3ଟି ଲେଖାଏଁ ମୋଟ 9ଟି ପଣାହାଣ୍ଡି ଭୋଗ ଲାଗୁଛି। ଏହି ପଣା ଭୋଗର ବିଶେଷତ୍ୱ ହେଉଛି ଭୋଗ ପରେ ଏହି ପଣାହାଣ୍ଡିଗୁଡ଼ିକୁ ପଣା ଥିବା ଅବସ୍ଥାରେ ଭାଙ୍ଗି ଦିଆଯାଇଥାଏ। ଅଧରପଣା ଭୋଗ ପ୍ରଚଳନ ପ୍ରାଚୀନତା ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିନଥିଲେ ମଧ୍ୟ ଅଧରପଣା ନିମନ୍ତେ ଆବଶ୍ୟକୀୟ ସାମଗ୍ରୀ ରାଘବ ଦାସ ମଠ, ଓଡ଼ିଆ ମଠ ଦ୍ୱାରା ଓ ଗଜପତି ମହାରାଜାଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିଲା। ଏଥିପାଇଁ କ୍ଷୀର, ସର, ଛେନା, ସାଚି, ପାଚିଲା କଦଳୀ, ଗୋଲମରିଚ, ଜାଇ ଫଳ, କର୍ପୂର, ଜଳ ଆଦି 9 ଗୋଟି ଦ୍ରବ୍ୟ ଆବଶ୍ୟକ ହୋଇଥାଏ। ଏହି ନୀତିର ସୁପରିଚାଳନା ନିମନ୍ତେ କିଛି ଜମି ମଧ୍ୟ ମଠମାନଙ୍କୁ ଦିଆଯାଇଥିଲା। ହେଲେ ଶ୍ରୀମନ୍ଦିର ଦାୟିତ୍ୱ ସରକାରଙ୍କ ହାତକୁ ଯିବା ପରେ ଏବେ ଏହାକୁ ଯୋଗାଇ ଆସୁଛି ପ୍ରଶାସନ। ଶ୍ରୀଜୀଉମାନେ ବାହୁଡ଼ା ଯାତ୍ରା ଜନିକ କ୍ଳାନ୍ତି ମେଣ୍ଟାଇବା ପାଇଁ ଏହି ପଣା ଭୋଗ ଲଗାଯାଇଥାଏ। ଏହାପରେ ପାର୍ଶ୍ୱ ଦେବତା ଓ ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡା ଓ ଅଶ୍ୱରୀଙ୍କ ସନ୍ତୋଷ ବିଧାନ ଉଦ୍ଦେଶ୍ୟରେ ରଥ ଉପରେ ହିଁ ପଣାହାଣ୍ଡିକୁ ଭାଙ୍ଗି ଦିଆଯାଇଥାଏ। ଇଏ ଥିଲା ମହାପ୍ରଭୁଙ୍କ ଅଧରପଣା ନୀତି। ब्यूरो रिपोर्ट ओडिया न्यूज। Press the subscribe button to stay updated.